ମୁଁ ବନେଇବାକୁ ଯାଉଛି ଗୋଟେ ଏମିତି ଗୋଟେ ବହୁତ ହିଁ ଟେଷ୍ଟି ଜିନିଷ, ମାନେ ଆପଣମାନେ ଖାଇଲେ ହିଁ ଜାଣିପାରିବେ। ଆପଣମାନେ ଜାଣିଥିବେ ବି ଏ ଜିନିଷଟା ବିଷୟରେ। ସେଥିପାଇଁ ଆମେ ତା ପାଇଁ ଆବଶ୍ୟକ ସାମଗ୍ରୀ ନେଇଛେ। ଏଇଟା ହେଉଛି ଭୃସଙ୍ଗ ପତ୍ର, ଆଉ ଏଇଟା ହେଉଛି ନଡ଼ିଆ କୋରା ହେଇକି ନିଆ ହେଇଛି, ଆଉ ଏଇଟା ହେଉଛି ଶୁଖିଲା ଲଙ୍କା ଅଳ୍ପ କିଛି, ଏଇଟା ହେଉଛି ଆମ୍ବୁଲ, ଆଉ ଏଇଟା ରସୁଣ ଟିକେ ବହୁତ ସାରା ନେବେ, ଆଉ ଏଇଟା ଟିକେ ଜିରା, ଆଉ ସ୍ୱାଦ ଅନୁସାରେ ଲୁଣ ଆମେ ପକେଇବା। ଏବେକୁ ଗୋଟେ ଗ୍ରାଇଣ୍ଡର କପ୍ରେ ଦେଇକରି ଆମେ ତ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା, ଦେନ୍ ତାପରେ ଖାଇବା କେତେ ଟେଷ୍ଟ ଲାଗିବ ଆପଣମାନେ ଦେଖନ୍ତୁ ମୁଁ କରୁଛି। ଏବେ ଆମେ କପ୍ରେ ଦେଇଦେଲେ ଭୃସଙ୍ଗ ପତ୍ର, ଦେନ୍ ପକେଇଦେବା ନଡ଼ିଆ ଦେଇଦେଲେ, ତାପରେ ଆପଣମାନଙ୍କୁ ଯେତିକି ଖଟା ଦରକାର ସେତିକି ଅନୁସାରେ ଆପଣ ନେବେ। ଆମେ ନେଇଛୁ ଏଠି ଆମ୍ବୁଲ, ଆପଣ ଯେକୌଣସି ବି ଖଟା ନେଇପାରିବେ। ଦେଇଦେବେ ସ୍ୱାଦ ଅନୁସାରେ ଲୁଣ। ଏବେକୁ ଆମେ କଭର ଦେଇକି ପେଷ୍ଟ ବନେଇଦେବା। ଏବେ ଆମର ଗୋଟେ ଫାଇନ୍ ପେଷ୍ଟ ବନିଯାଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପତ୍ର ଟିକେ ଅଧିକ ହେଇଯାଇଛି, ସବୁ ବହୁତ ସାରା ଗ୍ରୀନ୍ ଦେଖାଯାଉଛି। ଆପଣ ଯଦି ବହୁତ ଦିନ ଷ୍ଟୋର ରଖିବାକୁ ଚାହୁଁଛନ୍ତି, ଦେନ୍ ଆକୁ ଟିକେ କରେଇରେ ତେଲ ପକେଇକି ଭାଜିଦେବେ, ବା ସେ ବହୁତ ଦିନ ରହିବ। ଏକୁ ତ ଦେଖିକି ମୋ ବାଟରେ ଲାଳ ଗଲାଣି, ମୁଁ କ'ଣ କହିବି। ନିଶ୍ଚୟ ଆପଣମାନେ ଏଇଟା ଟ୍ରାଏ କରନ୍ତୁ।